ଆଳନ୍ଦୀ ବାବୁ ଭୁବନେଶ୍ୱରରୁ ଆମ ସହିତ ଜଣେ କଲର୍ ଯୋଡ଼ିଛନ୍ତି। ଆଜ୍ଞା କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ହ୍ୟାଲୋ ମ୍ୟାଡ଼ାମ, ଆଜ୍ଞା, ଗୁଡ୍ ଆଫ୍ଟରନୁନ୍। ଗୁଡ୍ ଆଫ୍ଟରନୁନ୍ ସାର୍। ନମସ୍କାର। ନମସ୍କାର ସାର୍। ଆକ୍ଚୁଆଲି ଆମର କୌଣସି ବି ମାନେ ଗ୍ୟାସ ମାନେ ଗ୍ୟାସ ଆସିବା ପୂର୍ବରୁ କି ଆମେ କୌଣସି ଖାଦ୍ୟ କୌଣସି ଅରୁଆ ଖାଇବା କି କୌଣସି ତେଲ ଜିନିଷ ଖାଇବା କି ମସଲା ଖାଇବା ପୂର୍ବରୁ ଆମେ ମନ ଇଚ୍ଛା ଯଦି ଯେଉଁ ଗ୍ୟାସ ଟାବଲେଟ୍ କିଣିକି ଖାଉଛୁ, ପ୍ୟାଣ୍ଟ ଅଫ୍ ଡିଏସ୍ଆର୍ ହଉ କି ଏନି ଗ୍ୟାସ ଟାବଲେଟ୍, ତାହେଲେ ବିନା ପରାମର୍ଶରେ ଆମେ ବହୁତ ଲୋକ ଖାଉଛୁ, ସେଇଟା କିଛି ସାଇଡ୍ ଇଫେକ୍ଟ ଅଛି ନା କେତେ ଦିନ ଖାଇବାଟା ଠିକ୍? ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଗ୍ୟାସ ମେଡିସିନ୍ ଓଭର୍ ଦ କାଉଣ୍ଟର ବିନା ପ୍ରେସ୍କ୍ରିପ୍ସନ୍ରେ ଆମ ଭାରତରେ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ଇମିଡ଼ିଏଟ୍ଲି କିଣିପାରିବେ, ଆପଣ ମିଳିପାରିବ, ଏଣ୍ଟାସିଡ୍ ଆଭେଲେବଲ୍ ଅଛି, ଆପଣ ଖାଇପାରିବେ। କିନ୍ତୁ ମୋ କହିବା କଥା, ଯଦି ସେ ମେଡ଼ିସିନ୍ ବାରମ୍ବାର ଦରକାର ହେଉଛି, ମେଡ଼ିସିନ୍ ଉପରେ ଡିପେଣ୍ଡେଣ୍ଟ ହୋଇଯାଉଛନ୍ତି, ଡକ୍ଟରଙ୍କ ପରାମର୍ଶ କରନ୍ତୁ, ଟିକିଏ ଚିହ୍ନନ୍ତୁ ଆପଣଙ୍କ ପ୍ରୋବ୍ଲେମ୍ କ'ଣ, ଆଉ ମେଡ଼ିସିନ୍କୁ ବହୁତ ଦିନ ବ୍ୟବହାର କରନ୍ତୁନି ଯଦି ଦରକାର ନାହିଁ। ବହୁତ କ୍ଷେତ୍ରରେ ମେଡ଼ିସିନ୍ ବନ୍ଦ କଲେ ବି ଆପଣ ଠିକ୍ ରହିପାରିବେ, ଯଦି ବି ଡିପେଣ୍ଡେଣ୍ଟ ହୋଇଯାଇଛନ୍ତି ସେଥିରୁ ବାହାରକୁ ଆସିପାରିବେ। ଯଦି ଦରକାର ନାହିଁ ମେଡ଼ିସିନ୍ ବହୁତ ଦିନ ବ୍ୟବହାର କରନ୍ତୁନି, ତାର ସାଇଡ୍ ଇଫେକ୍ଟ ଅଛି। ଆଉ ଯଦି ମେଡ଼ିସିନ୍ ଏମିତି କାଁ ଭାଁ ଖାଉଛନ୍ତି ଠିକ୍ ଅଛି, ବହୁତ କିଛି ଅସୁବିଧା ନହିପାରେ, କିନ୍ତୁ ରେଗୁଲାର ୟୁଜ୍ କରନ୍ତୁନି ଡକ୍ଟରଙ୍କ ବିନା ପରାମର୍ଶରେ।